हेलो हाय नमस्ते म आफ्नो नाम चन्द आजी बाइक रेस हम बाहर पढ्छु बोलबम सब त एठि अछि हमर काम सुमन सुजिति सुजिति जाउनि गाध्याउछि गाध्याउछि बबेसे आ बळिया त एकड गुड कॉर्नर रे छै से भी गाध्याउछि बो हम सब बोलबम जे हम बाहर पढ्छु आ एपटे हमर संग सपना देखि एठि एरा कहउछि हमर गाडी एटा गोटे आ सेठी एठि कान्हा भाई जाउछि तो से आर पटे समस्त अच्छा लेखालेखि चलती पैसा दवा चलती ये कान्ना ना ये आम फास्ट ब्लॉग रे आसाला रवि भाई से आसुची सी भी बाहरी पड़ी सब समस्त ठिया पड़ती आम सब बाहंगी ए रखा चलती सुमन ए रखुची सब बाहांगी सब टेकिक रखुं आगे स्त्री लोक मैंने भी बस चाहा हूँ आम बाबा मंदिर जो पा डाड़ आम आसन से पा सब पाई मुर्की मुर्की हसुची जय जय बाप रामुड़ी देंगे। रेस नापी समस्ते जाइए ये आम सब पाने तो आम आगे पर आम आउ थे बाहरी पड़ू तो मोर ये ଏଇଠି ପହଞ୍ଚାଇଛି ଭାତ ଡାଲି ତରକାରୀ କଟା ଏଇଟା ହେଉଛି କଣ୍ଟିଲ ମନ୍ଦିର ଆରେ ତୋ ଗୋଡ଼ କ'ଣ ହେଇଛି ରେ ବିଜୟ କେମିତି ଏସବୁ ଘଷା ଘଷି ଚାଲିଛି ପୁରାପୁରି ନଡ଼ିଆରେ ଖାଇବାରେ ତ ବାପିଆର ଆଉ ବିପିନାର ନଡ଼ିଆ ଘଷା ଘଷି ଚାଲିଛି ଏବେ ନଡ଼ିଆ ଘଷିକି ପୁରାପୁରି ରଖିବେ ଢାଳରେ ରହରେ ଗୋଟେ ଜାଗାରେ ଯିବା ତୁ ପଳେଇ ଯାଏ ତୁ ପାରିଛୁ ଆମ କଥ ପାଇବୁ ତତେ ବାର ଛାଡ଼ି ଦେଇକି ପଳେଇ ଆସୁଛି ତୁ ସବୁ ଛ
ଏଇଟା ହେଉଛି କଣ୍ଟିଲ ମନ୍ଦିର ଆଉ ଏଠି ଆମର ବୋଲବମ୍ ପାଇଁ ଏଠି ପୂଜା କରାହେବ ସବୁ ଆମର ସବୁ ରେଡ଼ି ହେଇଯାଇଛନ୍ତି ବାହାଙ୍ଗି ଧରିକି ଆଉ ଏଠି ବିପି ନାହିଁ ସପନା ଆଉ ବାପି ଆଇ ଏଇଠି ଅଛି ଦେଖୁନୁ ପାଣି ନାହିଁ କ'ଣ ପାଣି ଅଛି ବୋ ଏ ମିତ୍ର ଗଲା ଆସିକି ଗୋଟେ ହାତ ପିଡ଼ା ହେଉଛି ହଁ ବୋ ଆସିଲୁ ହେରି ସକ୍ସେସଫୁଲ ଏବେ ଆମେ ବାହାରି ପଡ଼ୁଛୁ ସୁମନ ମୋର ବାହାଙ୍ଗି ନେଇକି ଆହୁରି ଯିବାର ଅଛି ଆମକୁ ମିନିମମ୍ 75 କିଲୋମିଟର ତ ଆଗରେ କାଉଁରିଆ ଭାଇମାନେ ଆଉ ଭଉଣୀମାନେ ଚାଲୁଛନ୍ତି ଆଗରେ ପୁରାପୁରି ଆମେ ତ ଏଠି ଚାଲୁଛୁ ଆଉ ମୁଁ ତ ଏତେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିବିନି ଆଉ ରାତି ଗଲା ଆସି ରାତି 11ଟାରେ ଆମେ ରେଷ୍ଟ ନେବୁ ତାପରେ ଆଉ ଥରେ ଭୋରରେ ବାହାରେ ଅଛି ରାତି 11 ଚାଲ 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 ଆଜି ଚାଲ ତଳୁ ତଳୁ ଚାଲ ତଳୁ ତଳୁ ବାଲି ବାଲି ଚାଲିଛି ତଳୁ ତଳୁ ଚାଲ ତଳୁ ତଳୁ ଚାଲ ନାଇଁ ଏପଟେ ବି ପଳେଇଲ ଭାଇ
ଅଧା ଖାଲି ଭିଡିଓ କରିବୁ ଷ୍ଟାର ହେବି କେମିତି ବହୁତ କଷ୍ଟରେ ଆସିକି ମିନିମମ୍ 50 କିଲୋମିଟର ଆମେ ଆସିକି ପହଞ୍ଚାଇଛୁ ଆଉ ମୁଁ ଆସିକି ଗୋଟେ ଖାଲି ରୋଡ଼ରେ ଶୋଇପଡ଼ିଛି ଏଇଠି ଏବେ ପାରିକି ଏଇଠି ଲୋକମାନେ ସବୁ ରାସ୍ତାରେ ଶୋଇଛନ୍ତି ଆଉ ଯାଇ ହବନିରେ ନାଇଁ ଆଉ ଯାଇ ହବନି ଗୋଡ଼ ହାତ ବହୁତ ଜୋରରେ ପୀଡ଼ା ହେଲାଣି ଖତମ କର।